ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ସୁନା ଦର କେତେ କମିଛି ତା ବିଷୟରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁଲାଇ ମାସ ଆରମ୍ଭ ହେବା ସହିତ ସୁନା ବଜାରରେ କାର୍ଯ୍ୟକଳାପ ଦେଖାଯାଇଛି, କିନ୍ତୁ ଏହାର ଚମକ ଟିକେ କମିବା ପରେ ମନେ ହେଉଛି। ସୁନା ଏବଂ ରୂପାର ମୂଲ୍ୟର ପରିବର୍ତ୍ତନ ଜାରି ରହିଛି, ଯାହା ଯୋଗୁଁ କ୍ରେତା ଏବଂ ନିବେଶକମାନେ ଭୟଙ୍କର ସତର୍କତା ଦେଖାଯାଉଛନ୍ତି। ଜୁଲାଇ 1ରେ ପ୍ରକାଶିତ ସଦ୍ୟତମ ହାର ଅନୁସାରେ ଦେଶର ସୁନା ଓ ରୂପାର ମୂଲ୍ୟରେ ଏକ ବଡ଼ ବଡ଼ ହ୍ରାସ ରେକର୍ଡ କରାଯାଇଛି। ଏହି ହ୍ରାସ ଆନ୍ତର୍ଜାତୀୟ ବଜାରରୁ ଘରୋଇ ଫ୍ୟୁଚର୍ସ ବଜାର ପର୍ଯ୍ୟନ୍ତ ଦେଖାଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା 1.19 ହ୍ରାସ ବୃଦ୍ଧି ପାଇଥିଲା। ହ୍ରାସ ପାଇ 47.90 ଡଲାର ପାଇ ହ୍ରାସ ପାଇ 3990.60 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ରୂପା 2.63% ହ୍ରାସ ପାଇ 57.915 ଡଲାର ପ୍ରତି ଆଉନ୍ସରେ କାରବାର କରୁଛି। ଘରୋଇ ବଜାର ଅର୍ଥାତ୍ ଏମସିଏକ୍ସ ବିଷୟରେ କହିବାକୁ ଗଲେ, ଏଠାରେ ମଧ୍ୟ ସୁନା ଏବଂ ରୂପା ହ୍ରାସ ସହିତ ଖୋଲିଛି। ଏମସିଏକ୍ସରେ ସୁନା ପ୍ରାୟ 1500 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1,42,531 ଟଙ୍କାରେ କାରବାର ହେଉଥିବା ବେଳେ ଦେଖାଯାଇଛି। ରୂପା ମୂଲ୍ୟ 3810 ଟଙ୍କା ହ୍ରାସ ପାଇ 2,25,000 ଟଙ୍କା ପ୍ରତି ଆଉନ୍ସରେ କାରବାର ହେଉଥିବାର ଦେଖାଯାଉଛି। ବର୍ତ୍ତମାନ ସମୟରେ ରୂପା ତାର ଚମକ ହରାଇଥିବା ବୋଲି ମନେ ହେଉଛି। ସରକାର ସୁନା ଆମଦାନୀ ଶୁଳ୍କକୁ 6%ରୁ 15% ବୃଦ୍ଧି କରିବା ସହିତ ଏହାର ସିଧାସଳଖ ପ୍ରଭାବ ବଜାର ଉପରେ ପଡ଼ିଛି। ତଥ୍ୟ ଅନୁଯାୟୀ, ଏହି ନିଷ୍ପତ୍ତି ଯୋଗୁଁ ସୁନା ଚାହିଦା ପ୍ରାୟ 70% ହ୍ରାସ ପାଇଛି। ମେ ମାସର ଦ୍ୱିତୀୟ ସପ୍ତାହରେ ସୁନାର ଚାହିଦା ପ୍ରାୟ 25 ଟନ୍ ଥିଲାବେଳେ ଏହା ପ୍ରାୟ 7.5 ଟନ୍କୁ ହ୍ରାସ ପାଇଛି। ଶୁଳ୍କ ବୃଦ୍ଧି ହେବା ମୂଲ୍ୟରେ ସବୁଠାରୁ ଅଧିକ ପ୍ରଭାବ ପକାଉଛି। ସୁନା ଉପରେ ମୋଟ ଟିକସ ବୋଝ ତେବେ 18% ଅତିକ୍ରମ କରିଛି, ଯାହା ସାଧାରଣ ଗ୍ରାହକଙ୍କ ପହଞ୍ଚିଥିବା ଦୂରରେ ରହିଛି। ପୂର୍ବରୁ ମୋଟ ଟିକସ ବୋଝ ପ୍ରାୟ 9% ଥିଲା। ଫଳସ୍ୱରୂପ ଲୋକମାନେ ନୂଆ ବଜାରରେ ଅଳଙ୍କାର କିଣିବା ଏଡ଼ାଉଛନ୍ତି ଏବଂ ଅଳଙ୍କାର ବ୍ୟବସାୟୀମାନେ ବିକ୍ରୟରେ ସ୍ପଷ୍ଟ ହ୍ରାସ ଦେଖୁଛନ୍ତି। ହାଲୁକା ଏବଂ କମ୍ କ୍ୟାରେଟ୍ରେ ଅଳଙ୍କାରର ଚାହିଦା ସାମାନ୍ୟ ବୃଦ୍ଧି ପାଇଥିଲେ ମଧ୍ୟ ସାମଗ୍ରିକ କ୍ରୟ ପ୍ରବେଶ ଦୁର୍ବଳ ରହିଛି। ଏହି ସମଗ୍ର ପରିବର୍ତ୍ତନରେ ସବୁଠାରୁ ଆକର୍ଷଣୀୟ ଧାରା ହେଉଛି ଯେ ଲୋକମାନେ ଏବେ ସୁନା କିଣିବା ଅପେକ୍ଷାରେ ସେମାନଙ୍କର ପୁରୁଣା ସୁନା ବିକ୍ରି କରିବାକୁ ଅଧିକ ଆଗ୍ରହ ହେଉଛନ୍ତି। ଏପ୍ରିଲ ଏବଂ ଜୁନ୍ 2026 ମଧ୍ୟରେ ବହୁ ସଂଖ୍ୟକ ପରିବାର ବଜାରରେ ସେମାନଙ୍କର ପୁରୁଣା ଅଳଙ୍କାର ବିକ୍ରି କରିଥିଲେ। ଏହା ସାଧାରଣତଃ ଭୟ ଯୋଗୁଁ ହୋଇଛି। ଲୋକମାନେ ଭୟ କରୁଛନ୍ତି ଯେ ଭବିଷ୍ୟତରେ ସୁନା ମୂଲ୍ୟ ହ୍ରାସ ପାଇପାରେ। ତେଣୁ ସେମାନେ ଏବେ ଅଧିକ ମୂଲ୍ୟରେ ବିକ୍ରି କରି ନଗଦ ସଂଗ୍ରହ କରିବାକୁ ଅନେକ ଲାଭଦାୟକ ମନେ କରୁଛନ୍ତି। ଆମଦାନୀ ଶୁଳ୍କ ବୃଦ୍ଧି କରିବା ସରକାରଙ୍କ ନିଷ୍ପତ୍ତି କାରଣହୀନ ନୁହେଁ। ଏହାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ଦେଶରୁ ବାହାରକୁ ପ୍ରବାହିତ ହେଉଥିବା ବିଦେଶୀ ମୁଦ୍ରା ଭଣ୍ଡାର ସଂରକ୍ଷଣ କରିବା, ଟଙ୍କା ଉପରେ ଚାପ ହ୍ରାସ କରିବା ଏବଂ ବର୍ଦ୍ଧିତ ଆମଦାନୀ ବିଲ୍ ନିୟନ୍ତ୍ରଣ କରିବା। ଭାରତ ବିଶ୍ୱର ସୁନାର ସବୁଠାରୁ ବଡ଼ ଗ୍ରାହକ ମଧ୍ୟରୁ ଗୋଟିଏ। ତେଣୁ ଆମଦାନୀ ଉପରେ କଟକଣା ଲଗାଇବା ଦ୍ୱାରା ସରକାରଙ୍କ ଦ୍ୱାରା ଏକ ଆବଶ୍ୟକୀୟ ପଦକ୍ଷେପ ପୂରଣ ହୋଇଛି ବୋଲି ବିବେଚନା କରାଯାଇଛି। ତଥାପି ଏହି ନିଷ୍ପତ୍ତିରେ ଏକ ନକାରାତ୍ମକ ଭାବରେ ପ୍ରଭାବ ମଧ୍ୟ ବଢ଼ି ରହିଛି। ଅଧିକ ଶୁଳ୍କ ସୁନା ଚୋରା ଚାଲାଣ ବୃଦ୍ଧିର ଆଶଙ୍କାକୁ ପୁନର୍ବାର ସୃଷ୍ଟି କରିଛି। ଅଣସରକାରୀ ଉପାୟରେ ଶସ୍ତା ସୁନା ବଜାରରେ ପ୍ରବେଶ କରିବ ବୋଲି ଆଶଙ୍କା ରହିଛି, ଯାହା ସଂଗଠିତ ଅଳଙ୍କାର କ୍ଷେତ୍ର ଉପରେ ଚାପ ପକାଇପାରେ। ଭବିଷ୍ୟତ ପାଇଁ ବଜାର ପରିବର୍ତ୍ତନ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ମୋଡରେ କ'ଣ ଅଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ମୂଲ୍ୟ ସାମାନ୍ୟ ହ୍ରାସ ପାଏ, ତେବେ ଚାହିଦା ପୁନର୍ଜୀବିତ ହୋଇପାରେ, ବିଶେଷ କରି ବିବାହ ଏବଂ ପର୍ବ ଋତୁରେ। ତଥାପି ବର୍ତ୍ତମାନର ପରିସ୍ଥିତି ସ୍ପଷ୍ଟ ଭାବରେ ସୂଚାଉଛି ଯେ ସୁନା ବଜାର ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରୁଛି। କ୍ରୟ ଅପେକ୍ଷା ବିକ୍ରୟ ଅଧିକ ପ୍ରଭାବଶାଳୀ ହେଉଛି।